ଆଚ୍ଛା ଯାଇଥିଲି ବଜାର ବଜାରରେ କି ଭିଡ଼ କେବଳ ସ୍ତ୍ରୀ ଲୋକ। ଆରେ ଆଜି ବି ଗୋଟେ ଲାଇନ୍ ରିଡ଼ିଂ ବାଲା ଆସିଥିଲା। ସେ ବି କହୁଛି ଯାହା ଘରକୁ ଗଲାବେଳକୁ କବାଟ ନାଗିଛି। ସେ କହୁଛନ୍ତି ଛୁଆ କ'ଣ କହୁଛନ୍ତି ବଜାର ଯାଇଛନ୍ତି ସବୁ କ'ଣ ଏଇ ଯେଉଁ ସେ ବୋଧେ ହେଇଛି କ'ଣ ଏଇ ଯେଉଁ ସୁଭଦ୍ରା ଯୋଜନା ଯେଉଁ 5,000 ମିଳିଛି ସେ ସବୁ ମାର୍କେଟିଂ କରିବା ପାଇଁ ଯାଇଛନ୍ତି ଆଉ। ତାପରେ କାଲି କ'ଣ ଯେଉଁ ଯେତିକି 2,000 କ'ଣ ରିଜେକ୍ଟ ହେଇଥିଲା ସେ 2,000 ପରେ କାଲି ମାନେ ପଇସାଟା ମିଳିବ। ସେ କାଲି ଯେଉଁ ମିଳିବ ପରଦିନ ପୁରା ବଜାର ପୁରା ଜଡ଼ିବ ମୋତେ ଯାହା ଜଣାପଡ଼ୁଛି ଆଉ। ଜୋରସୋର ସେ ସବୁ ଯାଇକି ଲୁଗାପଟା କିଣୁଛନ୍ତି ଆଉ। ତୁମ ବିଶ୍ୱାସ କରିବୁ କେଉଁ ଗଡ଼ିରେ ଯେଉଁ DNK ମାର୍କେଟ ଆମ ସାଇସରୀ ମାର୍କେଟ ଟୋଟାଲ୍ ତା ଭିତରେ ପଶିପାରିବ। ଏ ବୋପା 5,000 ଟଙ୍କା ନେଇ ପୁରା ଘାଟୁଛନ୍ତି ସେ ପୁରା ମାର୍କେଟ। ମୋଦି ଦେଇଛି ଆଉ ମୋଦି ସୁଭଦ୍ରା ଯୋଜନା ମିଳିଛି ଆଉ ଭଲ ଭଲ ସ୍ତ୍ରୀ ଲୋକ ଗୋଟେ ଖୁସି ଅଛନ୍ତି ନା ପଇସା 5,000 ମିଳିଲା ନା 50,000 ଧରି ମିଳିବ। କାଲି ଏ ଯେଉଁ 2,000 କ'ଣ ରିଜେକ୍ଟ ହେଇଛି ତାଙ୍କୁ ପଇସାଟା ମିଳିଗଲେ ଏ ଯେଉଁ ଇଏ ଆଜି ଯାହା ଭିଡ଼ ଥିଲା କାଲି ଆହୁରି ପୁରା ପରଦିନ ବେଳକୁ ପୁରା ବଜାର ପୁରା ଜଡ଼ିବ ହେଇକିନା ଆଉ।